ଏମିତି କଣ ପୋଜିସନ ହେଲା ଯେ ଶାସକ ଦଳ ରାଲି କରିବାକୁ ବାଧ୍ୟ ହେଲା। ନମସ୍କାର ରାୟଗଡ଼ା ଆରଜେଡିଏ ରୋଟିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ରେଲବାଇ ଜାଗାରେ ଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ସହ ସେମାନଙ୍କୁ ଘରଡିହ ପ୍ରଦାନ କରିବା ନେଇ ଦାବି କରିଛି ବିଜେଡି। ରାଜ୍ୟସଭାର ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ବିଜେଡି କର୍ମୀ ବସ୍ତି ବାସିନ୍ଦା ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ଥଇଥାନ କଥା କହୁଥିବା ବେଳେ ବିଜେପିର କିଛି ନେତା ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। କେନ୍ଦ୍ର ସରକାର ଯଦି ରେଲବାଇର 10 ଏକର ଜମି ଛାଡ଼ି ଦିଅନ୍ତି ତାହେଲେ ସମସ୍ତ ବିସ୍ଥାପିତ ବସ୍ତି ବାସିନ୍ଦା ଥଇଥାନ ହୋଇପାରିଥାନ୍ତେ ବୋଲି କହିଛନ୍ତି ସାଂସଦ ଏନ୍ ଭାସ୍କର ରାଓ। ତେବେ ବିଜେଡି ଲୋକଙ୍କ ସହ ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ କାମ କରିବ ବୋଲି କହିଛନ୍ତି ସାଂସଦ। ସାର୍, ଆଜି ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଛି, ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ଦାବି ରହିଛି, ଏମିତି କ'ଣ ପୋଜିସନ ହେଲା ଯେ ଶାସକ ଦଳ ରାଲି କରିବାକୁ ବାଧ୍ୟ ହେଲା? ଶାସକ ଦଳ ଅନ୍ୟ ରାଜନୈତିକ ଦଳ କଥା ପଡ଼ି ନାହିଁ, ଆପଣମାନଙ୍କୁ ଜାଣିବା ଉଚିତ। ଏଟା ଗରିବ ଲୋକଙ୍କର ଯେଉଁ ଜୀବନ କଥା ପଡ଼ିଛି। ଓଡ଼ିଶା ସରକାର ଗୋଟେ ପଟେ ଯେଉଁମାନେ ଗରିବ ଲୋକ ଯେଉଁ ଜାଗାରେ ରହିଛନ୍ତି ସରକାରୀ ଜାଗାରେ, ସେମାନଙ୍କୁ ଥଇଥାନ କରିବା ପାଇଁ ସେଟଲମେଣ୍ଟ କରିକି ପଟ୍ଟା ଦେବା, ପ୍ରତିଶ୍ରୁତିପତ୍ର ଦେବା, ରିପ୍ଲେସ୍ କରିବା କାର୍ଯ୍ୟକ୍ରମ ଯେତେବେଳେ ନେଉଥିଲା ବେଳେ ରାଜନୀତିକରଣ କରିକିରି ଲୋକଙ୍କୁ ବୁତେଇକିରି ସତକଥାକୁ ଡାଇଭର୍ଟ କରିବା ପାଇଁ ଯେଉଁ ଦଳ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଦଳ ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଶର ଭାରତର, ସେ ଗୋଟେ କଥା କହିଥିଲେ, ମନ୍ କି ବାତ୍ରେ କହିଥିଲେ, ତାଙ୍କର ଭାଷଣ ମାଧ୍ୟମରେ କହିଥିଲେ, 2016-17ରେ ଯେଉଁମାନେ କେନ୍ଦ୍ର ସରକାରଙ୍କର ଜାଗାରେ କିମ୍ବା ରାଜ୍ୟ ସରକାରଙ୍କର ଜାଗାରେ ରହିଛନ୍ତି ସେମାନେ ସମସ୍ତଙ୍କର କଥା, ଥଇଥାନର ବ୍ୟବସ୍ଥା, ଘର ତୟାରି କରିବା କଥା ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିଲେ। ଭାବିଲେ ତାଙ୍କର ଦଳର ଲୋକ ଏମାନେ ସମସ୍ତେ ସେ କଥାକୁ ଭୁଲି ଯାଇଛନ୍ତି। ଯେତେବେଳେ ନବୀନ ବାବୁ ଅଣ୍ଟା ବିଡ଼ିକିରି ଏମାନଙ୍କର କଥା, ସମସ୍ତଙ୍କର କଥାକୁ ସମାଧାନ କରିବା ପାଇଁ ଗୋଟେ ବାଟ ବାହାର କଲା ବେଳକୁ ଲୋକଙ୍କୁ ବୁଝାଇବା ପାଇଁ, ମିଛ କଥା ପ୍ରଚାର କରିବା ପାଇଁ ଯେଉଁ ଉଦ୍ୟମ କରି ଚାଲିଛନ୍ତି ଏମାନେ, କେବଳ ଏ ଯେଉଁ ଜମି ଜମା କଥା ନୁହେଁ, ଅନ୍ୟାନ୍ୟ କଥା ବି ଅଛି, ମୁଁ ଅନ୍ୟ ସମୟରେ ଆଲୋଚନା କରିବି। ଆଜି ସନ୍ଧ୍ୟାବେଳେ ପ୍ରେସ୍ ମିଟ୍ରେ ମୁଁ ଆଲୋଚନା କରିବି ବହୁତ କଥା। କେନ୍ଦ୍ର ଓଡ଼ିଶା ପ୍ରତି, ଓଡ଼ିଶାର ଗରିବ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଆମେ ବାହାରିଛୁ, ରାଜନୀତିକରଣ କରିବା ପାଇଁ ନୁହେଁ। ଯେତିକ ଲୋକ ଆସିଛନ୍ତି ତା ଭିତରେ ସବୁ ଦଳର ଲୋକ ଅଛନ୍ତି। ନିକଟରେ ଆପଣମାନେ ଜାଣିବା ଦରକାର, ନିକଟରେ 8-10 ମାସ ଭିତରେ କିଛି ନିର୍ବାଚନ ନାହିଁ କିମ୍ବା ଭୋଟର ପ୍ରଭାବିତ କରିବା ପାଇଁ ଆମେ ଏ କଥା କରିନୁ। ଆମେ ସବୁବେଳେ ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ପାଖରେ ଯେତେବେଳେ ଆବଶ୍ୟକତା ଅଛି, ଦରକାର ଅଛି, ତାଙ୍କର କଷ୍ଟରେ ଆମେ ସେ ନିଶ୍ଚିତ ଭାବେ ଠିଆ ହେଇଛୁ। ସୁଖର ନଥିଲେ ମଧ୍ୟରୁ ଆମେ ତାଙ୍କର ଦୁଃଖର ବନ୍ଧୁ। ଏ ସରକାର ହେଉଛି ନବୀନ ପଟ୍ଟନାୟକ ସରକାର, ସମସ୍ତ ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ଦିନ ରାତି ସମସ୍ତଙ୍କର କଥା ଚିନ୍ତା କରିବା ସରକାର, ଏବଂ ବିରୋଧୀ ଦଳମାନେ ଜାଣିବା ଦରକାର, ତୁମେ ଯେଉଁ ପ୍ରୟାସ କରୁଛୁ ତା ବଦଳରେ ଗରିବ ଲୋକଙ୍କୁ ସେବା କର। ଯଦି ତୁମର ଯଦି ସାହସ ଅଛି, ତୁମ ନେତାମାନଙ୍କୁ କହ, ରେଲୱେ ଜାଗାରେ 10 ଏକର ଯଦି ଛାଡ଼ିଦେଲେ, ଏତେ ଜାଗା ଅଛି ରାୟଗଡ଼ାରେ, ଯେତିକି ଲୋକ ଗରିବ ଲୋକ ରେଲୱେ ଜାଗାରେ ଅଛନ୍ତି, ଉଚ୍ଛେଦ ହେବା ଦରକାର ନାହିଁ। ତୁମର ଯଦି ଗରିବ ଲୋକଙ୍କର ମନ ଯଦି ସାହାଯ୍ୟ କରିବାର ଯଦି ଇଚ୍ଛା ଯଦି ଶକ୍ତି ଅଛି, ତାହେଲେ ତୁମର ନେତାମାନଙ୍କୁ କହ, ତୁମ ପ୍ରଧାନମନ୍ତ୍ରୀଙ୍କୁ କହ, ଗରିବ ଲୋକଙ୍କୁ ଯେଉଁଠି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ଗୋଟେ ଭଲ ଜାଗା ଦେଖାଇ ରେଲୱେ ଜାଗାରେ ଦିଆଯାଉ, ପଟ୍ଟା ଦିଆଯାଉ। ଏ କଥା ପ୍ରଧାନମନ୍ତ୍ରୀଙ୍କୁ, ଆମର ଦେଶର ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟ କରି ସବୁଯାକ ଗୋଟେ ମେମୋରାଣ୍ଡମ୍ ଦିଆ ହେଲା। ଗୋଟେ କଥା ପରିଶେଷରେ ମୁଁ କହିବି, ସେମାନେ ଆମେ ଜାଣିଛୁ ନିଶ୍ଚିତ ଭାବେ ମାନେ କରିବେ ନାହିଁ, କିନ୍ତୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କର ସରକାର, ତାଙ୍କର ଯେଉଁ ଏମାନଙ୍କୁ ଯେଉଁ ସମାଧାନ କରିବାରେ ସେମାନେ ନିଶ୍ଚିତ ଭାବେ ସାହାଯ୍ୟ କରିବେ, ସହଯୋଗ କରିବେ, ଏବଂ ମାନେ ୱାନ୍ ବାଇ ୱାନ୍ ଯେଉଁଟା ଗୋଟେ 62ଟା ବସ୍ତି ରାୟଗଡ଼ାରେ ଅଛି, 62ଟା ବସ୍ତି ଭିତରେ ପ୍ରାୟ 40ଟା ବସ୍ତି ରେଲୱେ ଜାଗାରେ ଅଛି। ବହୁବାର 40 ବର୍ଷ ହେଲା ଉଦ୍ୟମ ହେଇ ହେଇ ତାଙ୍କୁ ତଡ଼ିବା ପାଇଁ, ତାଙ୍କେ ଯେଉଁ ଅଶାନ୍ତିରେ ଭୟଭୀତ ହେଇକି ରହୁଛନ୍ତି, ତାଙ୍କୁ
ଭୟଭୀତ ହେଇକି ରହିବା ଆମେ ତାଙ୍କୁ ସାହସ ଦେବା ପାଇଁ ତାଙ୍କର ଅସୁବିଧା ସମୟରେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ ଆମେ ଯେତେବେଳେ ଯାହା ହେଲେ ମଧ୍ୟରୁ ତାଙ୍କୁ ସହଯୋଗ କରିବୁ, ତାଙ୍କ ସାହାଯ୍ୟ କରିବୁ, ତାଙ୍କର ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଥଇଥାନ ନେଲା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ, ଲଢ଼େଇ କରିବୁ। ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର କଥାକୁ ନିଶ୍ଚିତ ଭାବେ ଶୁଣିଛନ୍ତି, କରିବେ। ଆମେ ସମସ୍ତେ ଯେଉଁ ରାଜନୈତିକ ଦଳର ପ୍ରତିନିଧି ଅଛୁ, ସେ ସରକାର ଓଡ଼ିଶାରେ ଅଛି, ନବୀନ ବାବୁଙ୍କ ସରକାରରେ ଆମେ ସେ କଥାକୁ ଉପସ୍ଥାପନ କରି ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆମେ ସମସ୍ତେ ଆଜି ଏମାନଙ୍କୁ ସମସ୍ତଙ୍କୁ ନେଇକରି କେନ୍ଦ୍ର ସରକାରକୁ ଚତେଇ ଦେବା ପାଇଁ, ମନେ ପକାଇ ଦେବା ପାଇଁ, ତାଙ୍କ ଯେଉଁ ଭୁଲି ଯାଇଛନ୍ତି ମିଥ୍ୟା ପ୍ରତିଶ୍ରୁତିକୁ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆସିଛୁ। ସେମାନେ କରିବେ ବୋଲି ଆମର ଆଶା ନାହିଁ, ତଥାପି ଓଡ଼ିଶା ସରକାର ନିଶ୍ଚିତ ଭାବେ ତାଙ୍କର ଦୁଃଖ ଦୂର କରିବେ। ସାର୍ ଏ ନେଇକି ପାର୍ଲାମେଣ୍ଟରେ କ'ଣ ଅଛି? ସାର୍ ନିଶ୍ଚିତ ଭାବେ ମୁଁ ଅଲରେଡି ଦୁଇ ଥର ଉଠାଇଛି ପାର୍ଲାମେଣ୍ଟରେ, ଦୁଇ ଥର ଉଠାଇଛି, ଉତ୍ତର ଦେଇଛନ୍ତି ମନ୍ତ୍ରୀ, ଏ ଭଳିଆ ବ୍ୟବସ୍ଥା ଆମର ନାହିଁ, ଆମେ କରିବୁ ନାହିଁ। ଏଇଟା ସେଠି କହିଲା ବେଳକୁ ତାଙ୍କ ଦଳ ଲୋକ ଏଠି ଅଣ୍ଟା ବିଡ଼ୁଛନ୍ତି, ନବୀନ ପଟ୍ଟନାୟକ ସରକାରଙ୍କୁ ପ୍ରଶ୍ନ କରିବାର ତୁମର ଅଧିକାର ନାହିଁ। ଏହି ଅଭିଯୋଗକୁ ନେଇ ବିଜେପି ପଦ ଅଧିକାରୀ କ'ଣ କହୁଛନ୍ତି ଶୁଣିବା ଏବେ। ଆଜ୍ଞା, ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ନଗର ସଭାପତି। ଦେଖନ୍ତୁ, ସରକାର କାହାକୁ କ'ଣ କହିଛି ଏଇଟା ଆମେ ଗଣମାଧ୍ୟମରେ ଜାଣୁଛୁ, ଯେହେତୁ ଆମକୁ ଡାଇରେକ୍ଟ କିଛି କହିନାହାନ୍ତି। ଯଦି କହିଲେ ଭାରତୀୟ ଜନତା ପାର୍ଟି ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି, କେବଳ ଗୋଟିଏ କଥା ଦେବାକୁ ଚାହୁଁଛୁ, ଯଦି ବସ୍ତି ବାସିନ୍ଦାଙ୍କର ହକ୍ ପାଇଁ ଲଢ଼ିବା ଯଦି ବିଭ୍ରାନ୍ତିକର ମନ୍ତବ୍ୟ, ତାହେଲେ ଭାରତୀୟ ଜନତା ପାର୍ଟି କରିଚାଲିବ। ଦୀର୍ଘ 20 ବର୍ଷ ହେଲାଣି ଶାସନ କିଏ କରୁଛି ଓଡ଼ିଶାରେ? ବିଜୁ ଜନତା ଦଳ କରୁଛି। ଏବେ କଥା ଅଛି ରାୟଗଡ଼ାରେ ସରକାର, ରାଜ୍ୟ ସରକାର ଦୀର୍ଘ ତ 20 ବର୍ଷ ହେଲାଣି ଅଛି, ମ୍ୟୁନିସିପାଲିଟିରେ ଦୀର୍ଘ 20 ବର୍ଷ ହେଲାଣି ଆପଣମାନେ ଅଛନ୍ତି ସରକାର କରିକି। ସବୁ ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳକୁ ଆପଣ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଥଇଥାନ କରିବେ, କିନ୍ତୁ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ କୌଣସି ରୂପରେ ଥଇଥାନର ବ୍ୟବସ୍ଥା ଆଜି ଯାଏଁ ଆପଣମାନେ କରିନାହାନ୍ତି। ସେହି ବିଷୟବସ୍ତୁକୁ ନେଇକି ଆମେ ତହସିଲଦାର ସାର୍ଙ୍କ ପାଖକୁ ଯାଇଥିଲୁ। ତହସିଲଦାର ସାର୍ କହିଲେ କି 15 ଏକର ଅଲରେଡ଼ି ଆଲର୍ଟ ହୋଇସାରିଛି, ଯାହାକୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହସ୍ତାନ୍ତର କରିସାରିଛନ୍ତି ଯେ ବସ୍ତିବାସୀ ଥଇଥାନ କରନ୍ତୁ। ତ ଆମେ ତାହା RTI ମାଧ୍ୟମରେ ମଧ୍ୟ ତା'ର ସ୍କେଚ୍ ମଧ୍ୟ କାଢ଼ିଲୁ। ତାପରେ ଆମେ ୟୁଏସ୍ ସାଙ୍ଗକୁ ପଚାରିଲୁ ଯେ ଅଲରେଡ଼ି 15 ଏକର ଆପଣଙ୍କ ପାଖରେ ପହଞ୍ଚିଗଲାଣି, ଆପଣ ବସ୍ତିବାସୀ ଥଇଥାନ କାହିଁ କରୁନାହାନ୍ତି? ନା, ଏବେ କରୋନା ଅଛି, ଏହା ଅଛି, ଅନେକ ତାଙ୍କ ମାନେ ସିଚୁଏସନ୍ କହିଲେ ଯେଉଁଟା ପାଇଁ ଆମେ ଦେଇପାରୁନୁ ବୋଲି କହିଲେ। ସେହି ବିଷୟରେ ଆମେ କଲେକ୍ଟର ସାର୍ଙ୍କ ସହିତ ସାକ୍ଷାତ କଲୁ କି ଅଲରେଡ଼ି 15 ଏକର ଅଛି ନା, ତାକୁ ଥଇଥାନ କରିବା ପାଇଁ ଦିଅନ୍ତୁ, ତା ଦେହରେ ରାଜନୀତିକରଣ କିଛି ନାହିଁ। ଆଉ ଯଦି ନ ଦେଉଛନ୍ତି ବୋଲେ ଆମେ ଭାରତୀୟ ଜନତା ପାର୍ଟି ଥରେ କ'ଣ ବାରମ୍ବାର ମାଗିବୁ? ଆମେ ତ କହିଛୁ ଏଇଟା ଆମ ଲାଷ୍ଟ ମେମୋରାଣ୍ଡମ୍ ଦିଆହେଲା, ଯଦି ଆଗାମୀ ଦିନରେ ବସ୍ତିବାସୀ ଥଇଥାନ ନ କରିଛନ୍ତି, ରାୟଗଡ଼ାର ଯେତିକି ବସ୍ତି ଅଛି, ଆଉ ଗୋଟେ କଥା, 40 ବସ୍ତି ନାହିଁ 52 ବସ୍ତି ଅଛି, ଯେତେଟି 52 ବସ୍ତି ପ୍ରତ୍ୟେକ ବସ୍ତିର ଲୋକଙ୍କଟା କି ଆମେ କଲେକ୍ଟର ଅଫିସ୍ ଜିଲ୍ଲାପାଳ ଘେରାଉ ମଧ୍ୟ କରିବୁ। ସରକାର ତାଙ୍କର ଅଛି, ଆମେ ବିରୋଧୀ ଦଳ ଭାବେ ଆମେ ଲଢ଼ିବୁ, ଲୋକଙ୍କ ହକ୍ ପାଇଁ ଲଢ଼ିବୁ। ଆମେ ଗୋଟିଏ କଥା ବାରମ୍ବାର କହି ଚାଲୁଛୁ, ଆଜ୍ଞା, ସରକାର ଆପଣଙ୍କର ଅଛି, 20 ବର୍ଷ ସରକାର ଆପଣଙ୍କର ଅଛି। ଆଉ ଯେଉଁ କଥା ରହିଲା ବିଭ୍ରାନ୍ତିକର କଥା, ସତ୍ୟକୁ ଉପସ୍ଥାପନ କରିବା ଯଦି ବିଭ୍ରାନ୍ତିକର ହେଉଛି, ତାହେଲେ ସେଇଟା ଶାସକ ଦଳ ପାଇଁ ବିଭ୍ରାନ୍ତିକର ହୋଇପାରେ, କିନ୍ତୁ ଜନତାଙ୍କ ପାଇଁ ଆଉ ଆମ ପାଇଁ ଆମେ ଠିକ୍ ରାସ୍ତାରେ ଅଛୁ, ଠିକ୍ ରାସ୍ତା ଏହି କଥାରେ ଆମେ ରହିବୁ ମଧ୍ୟ, ଯେ ଯେହେତୁ 15 ଏକର ଅଲରେଡ଼ି ଦିଆହୋଇଯାଇଛି, ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ସେମାନେ ଥଇଥାନ କରନ୍ତୁ, ନଚେତ୍ ପୁଣି ଘେରାଉ ହେବ। ଆଉ ତାହାକୁ ଯଦି ସରକାରକୁ ମାନେ ଶାସକ ଦଳକୁ ଯଦି ବିଭ୍ରାନ୍ତ କର ସିଚୁଏସନ୍ କ୍ରିଏଟ୍ କଲାବେଳେ ଲାଗୁଛି, ସେଇଟା ତାଙ୍କର ଚିନ୍ତା କରିବା ଶକ୍ତି, ଆମେ କିଛି ତା ଦେହରେ କହିବାର ନାହିଁ।